ଭୁବନେଶ୍ୱରରୁ କଲରା ପତରିଆ ବାଘ ଛାଲ ଜବତ। ଖଣ୍ଡଗିରି ଅଞ୍ଚଳରୁ ବାଘ ଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଅଭିଯୁକ୍ତକୁ ଗିରଫ। ବାଘ ଛାଲ ରାକେଟ୍ ନେଇ ଏସ୍ଟିଏଫ୍ର ଖୋଲତାଡ଼। ମଦୁଆଙ୍କୁ କାବୁ କରିବାକୁ ଯାଇ ମାଡ଼ ଖାଇଲା ପୋଲିସ ଅନୁଗୁଳ। ବନ୍ତଳା ଥାନା ଏସ୍ଆଇ ଆକ୍ରମଣର ଶିକାର। ସୋସିଆଲ ମିଡିଆର ଭିଡିଓ ଭାଇରାଲ। ଦୁଇ ଜଣଙ୍କୁ କୋର୍ଟ ଚାଲାଣ। ରାଜ୍ୟରେ ମନ୍ଦିର ନ ଖୋଲିବାକୁ ନେଇ ଜୋର ଧରିଛି ପ୍ରତିବାଦ। ବିରଜା ମନ୍ଦିରରେ ଘଣ୍ଟା ଘଣ୍ଟା ବାଡ଼େଇ ପ୍ରତିବାଦ କରୁଛନ୍ତି ସଂଘ। ମନ୍ଦିର ନ ଖୋଲିବା ଯାଏଁ ଜାରି ରହିବ ପ୍ରତିବାଦ। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2020-21 ଆର୍ଥିକ ବର୍ଷ ପାଇଁ ହେବ ଶ୍ରୀମନ୍ଦିର ବଜେଟ୍ ଅନୁମୋଦନ। ନାଗାର୍ଜୁନ ବେଶ ଓ ରୂପ ଦ୍ୱାରା ଡିଜାଇନ୍କୁ ନେଇ ମଧ୍ୟ ହୋଇପାରେ ଆଲୋଚନା। ବିଧାନସଭା ଶୀତ ଅଧିବେଶନ ପାଇଁ ଆଜିଠୁ ହେବ କୋଭିଡ୍ ଟେଷ୍ଟ। ବିଧାୟକ ମନ୍ତ୍ରୀ ସଚିବ ସାମ୍ବାଦିକଙ୍କ ପର୍ଯ୍ୟାୟକ୍ରମେ କରାଯିବ ଟେଷ୍ଟ। ରିପୋର୍ଟ ନେଗେଟିଭ୍ ଥିଲେ ପ୍ରବେଶ ଅନୁମତି। କେବେ ମିଳିବ ମାଲକାନଗିରି ପୋଲିସ କ୍ୟାଣ୍ଟିନ୍। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ। 7 ମାସର ଅପେକ୍ଷା ପରେ ପୋଲିସ ଉପରୁ ଭରସା ତୁଟାଇଲେ ପୀଡ଼ିତାଙ୍କ ପରିବାର। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ। ସରକାରଙ୍କ ଘରୋଇ ସ୍କୁଲ ପ୍ରୀତି। ସରକାରୀ ସ୍କୁଲ ବନ୍ଦ କରି ପ୍ରାଇଭେଟ୍ ସ୍କୁଲ ଖୋଲିବାକୁ ଚେଷ୍ଟା। 14,000ରୁ ଅଧିକ ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲ ବନ୍ଦ ନିଷ୍ପତ୍ତି। ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ଅଭିଭାବକ ମହାସଂଘ। ଏବଂ ରାୟଗଡ଼ା ବିଷମ କଟକରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। 2 ମୃତ, 6 ଯାତ୍ରୀ ଗୁରୁତର। ସମସ୍ତ ଗୁରୁତରଙ୍କୁ ବିଷମ କଟକ ହସ୍ପିଟାଲରେ ଭର୍ତ୍ତି। ବସ୍ଟି ଲକ୍ଷ୍ମୀପୁରରୁ ଯାଉଥିଲା କଟକ।